ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ମାମି କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଛୁଇଁ ଆଳୁ ବାଇଗଣ ବଡ଼ି ବେସର ସବୁ ଓଡ଼ିଆଙ୍କର ଭାରି ପ୍ରିୟ। ଆଉ ଯଦି ଏମିତି ନୂଆ ଶୈଳୀରେ ବନେଇବେ, ଭାତ କେତେବେଳେ ଯେ ସରିଯିବ, ଆପଣ ନିଜେ ବି ଜାଣିପାରିବେ ନାହିଁ। ଭିଡ଼ିଓରେ ସବୁ ଟିପ୍ସ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ଫଲୋ ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା ଆଜିର ଛୁଇଁ ଆଳୁ ତରକାରୀ। ଛୁଇଁ ଆଳୁ ତରକାରୀ ପାଇଁ ମୁଁ ଏଠି କ'ଣ ସବୁ ପରିବା ନେଇଛି, ଆସନ୍ତୁ ଜାଣିବା। ପରିବା ଭିତରେ ଏଠି ମୁଁ ସଜନା ଛୁଇଁ ନେଇଛି, ମାଟି ଆଳୁ, ସାରୁ, ବାଇଗଣ, ଆଳୁ ଚାରୋଟି ଆଉ ଟମାଟର ଦୁଇଟି ନେଇଛି। ଏହାକୁ ସବୁ ନେଇ ଆମେ ପ୍ରସ୍ତୁତ କରିବା ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ଏବେ ଚାଲନ୍ତୁ, ଏଇ ପରିବା ସବୁକୁ କାଟି ନେବା। ମୁଁ ଏଠି ପ୍ରଥମେ ସଜନା ଛୁଇଁ କାଟିଥିଲି। ମୁଁ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୁଁ ଯେପରି ସଜନା ଛୁଇଁକୁ ଚୋପା ଛଡ଼େଇ କାଟିଛି, ଆପଣମାନେ ବି ସେଇଭଳିଆ ସବୁ ସଜନା ଛୁଇଁରୁ ଚୋପା ଛଡ଼େଇ ନେବେ। ଏଇଭଳି ଭାବରେ ମୁଁ ସବୁଯାକ ପରିବା କାଟି ନେଇଥିଲି। ଏଠି ମୁଁ ପରିବା କାଟିଲା ବେଳେ ସବୁ ଗୋଟେ ସାଇଜ୍ର ପରିବା କାଟିଲି। ଆପଣ ଭିଡ଼ିଓରେ ମାଧ୍ୟମରେ ଜାଣିପାରୁଥିବେ, ମୁଁ ଯେଉଁ ଭଳିଆ ସାଇଜ୍ର ପରିବା ସବୁ କାଟିଛି, ଆପଣମାନେ ବି ସେଇଭଳିଆ ସାଇଜ୍ର କାଟନ୍ତୁ। ସବୁ ପରିବା ଯାକ କାଟି ସାରିଲା ପରେ ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଧୋଇ ନେଇ ଏହାକୁ ଅଲଗା ଅଲଗା ସବୁ ରଖି ନେଇଥିଲି। ଏବେ ଚାଲନ୍ତୁ, ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଏଠି ମୁଁ ସୋରିଷ ନେଇଛି। ସୋରିଷ ଯେତିକି ନେଇଛି, ଜିରା ମଧ୍ୟ ସେତିକି ନେଇଛି ଏବଂ ଗୋଟେ କଲା ରସୁଣ ନେଇଛି ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଛି। ରସୁଣକୁ ଛଡ଼େଇ ଗ୍ରାଇଣ୍ଡର ଜାରରେ ସବୁ ମସଲାକୁ ଦେଇ ଏହାର ଏକ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇ ବସେଇ ନେଇଥିଲି। କରେଇ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ପ୍ରଥମେ ସାରୁକୁ ଦେଇ କିଛି ସମୟ ଭାଜି ନେଇଥିଲି। ତାପରେ ମାଟି ଆଳୁକୁ ଦେଇ ମଧ୍ୟ ସେଇଭଳି କିଛି ସମୟ ଭାଜି ଦେଇଥିଲି। ତାପରେ ଆଳୁକୁ ଦେଇ କିଛି ସମୟ ଭାଜିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇ ପରିବାର ପାଣି ମଲା ପର୍ଯ୍ୟନ୍ତ ଭଲ ଭାବରେ ସନ୍ତୁଳି ନେଇଥିଲି। ପରିବା ସବୁ ଭଲ ଭାବରେ ସନ୍ତୁଳି ହେଇଗଲା ପରେ, ତାପରେ ପୂର୍ବରୁ ବାଟି ରଖିଥିବା ସୋରିଷ ବଟାକୁ ଏଥିରେ ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। କିଛି ସମୟ ଏଠି ଗୋଳେଇ ସାରିଲା ପରେ ଗ୍ରାଇଣ୍ଡର ଜାରରେ ବହୁତ ଗୁଡ଼ିଏ ମସଲା ଲାଗିଥିଲା, ସେଥିରେ ପାଣି ଦେଇ ପରିବାରେ ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ଏହି ସମୟରେ ତରକାରୀରେ ପାଣି ଆଡ଼୍ କରିନେବା। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ମୋ ଅନୁସାରେ ଏଠି ମୁଁ ପାଣି ଆଡ଼୍ କରିଛି। ତାପରେ ଏଥିରେ ମୁଁ ଗୋଟେ ଟମାଟର ଦେଇ ଦେଇ ଢାଙ୍କୁଣୀ କଭର୍ କରିନେଇଥିଲି। ପୁଣି କିଛି ସମୟ ପରେ ଢାଙ୍କୁଣୀ କଭର୍ ଖୋଲି ଦେଖିବା। ତରକାରୀ ଫୁଟିଗଲା ପରେ କାଟି ରଖିଥିବା ସଜନା ଛୁଇଁ ସବୁକୁ ଏଥିରେ ଦେଇଦେବା। ତାପରେ ଏଥିରେ ମୁଁ ସଜନା ଛୁଇଁ ସବୁ ଦେଇ ଦେଇଥିଲି। ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ଗୋଳେଇ ନେଇକି ପୁଣି ଢାଙ୍କୁଣୀ କଭର୍ କରିନେଇଥିଲି। 90% ଭଳିଆ ଆମର ଏଠି ପରିବା ସିଝିଗଲା ପରେ ଢାଙ୍କୁଣୀ କଭର୍ ଖୋଲି ତାପରେ ବାଇଗଣକୁ ଏଥିରେ ଆମେ ଆଡ଼୍ କରିବା। ମୁଁ ଏଠି ବାଇଗଣ ଯେମିତି ସଜନା ଛୁଇଁ ପରିବା ଯେମିତି ଲମ୍ବା ଲମ୍ବା କରି କାଟିଥିଲି, ବାଇଗଣ ମଧ୍ୟ ଏଠି ସେଇଭଳିଆ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଥିଲି। ତାପରେ ଏଥିରେ ସେ ବାଇଗଣ ସବୁକୁ ଦେଇଦେବା। ଏଥିରେ ବାଇଗଣ ସବୁ ମୁଁ ଦେଇ ଦେଇକି ଭଲ ଭାବରେ ଗୋଳେଇ ନେଇ ପୁଣି କଭର୍ କରିନେଇଥିଲି। ଏବେ ପରିବା ସବୁ ଭଲ ଭାବରେ ସିଝିଗଲାଣି। ଢାଙ୍କୁଣୀ କଭର୍ ଖୋଲି ତାପରେ ଆମେ ଯେଉଁ ଟମାଟର ଗୋଟା ଛାଡ଼ିଥିଲୁ, ସେଇ ଟମାଟରଟାକୁ ଆକୁ ଫଟେଇ ନେଇ ତରକାରୀରେ ମିଶାଇ ଦେବା। ତାପରେ ଭଲ ଭାବରେ ଗୋଳେଇ ନେଇ ଆଉ କିଛି ସମୟ ଫୁଟେଇ ନେବା। କିଛି ସମୟ ଫୁଟିଗଲା ପରେ ତାପରେ ଏଇ ତରକାରୀ ସବୁକୁ ଅନ୍ୟ ଏକ ଜାଗାକୁ ବାହାର କରିନେଇଥିଲି। ବାହାର କଲା ପରେ ତାପରେ ଆମେ ସଜନା ଛୁଇଁର ଗୋଟେ ଛୁଙ୍କ ତିଆରି କରିବା। ଛୁଙ୍କ ଦେବା ପୂର୍ବରୁ ଆମେ ତରକାରୀରେ ବଢ଼ି ଆଡ଼୍ କରିବା। ସେଥିପାଇଁ ମୁଁ ଏଠି ବଢ଼ି କିଛି ପାଞ୍ଚ ଛଅଟି ନେଇଥିଲି ଭାଜିବା ପାଇଁ। ସେଇ କରେଇରେ ପାଞ୍ଚ ଛଅଟି ବଢ଼ି ପକାଇ କିଛି ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଭାଜି ନେଇଥିଲି। ବଢ଼ି ଭାଜି ହେଇସାରିଲା ପରେ ତରକାରୀକି ସବୁ ଦେଇ ଦେଇଥିଲି। ତାପରେ ପୁଣି ସେଇ କରେଇ ବସେଇ ଅଳ୍ପ କିଛି ତେଲ ନେଇଥିଲି ଛୁଙ୍କ କରିବା ପାଇଁ। ତେଲ ଗରମ ହେଇସାରିଲା ପରେ ସେଥିରେ ପଞ୍ଚଫୁଟଣ, ଜିରା, ଶୁଖିଲା ଲଙ୍କା ଦେଇ ଦେଇଥିଲି। ଫୁଟଣ ଫୁଟିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ଏଥିରେ ଦେଇ ଦେଇଥିଲି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଥିଲି। ପିଆଜ ଯେମିତି ଲାଲ ହେଇଗଲା, ସେମିତି ହିଁ ପୂର୍ବରୁ ଯେଉଁ କାଢ଼ି ରଖିଥିଲି ତରକାରୀ ସବୁକୁ ଏଥିରେ ଢାଳି ନେଇଥିଲି। ଏବେ ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ଲାଷ୍ଟକୁ ମୁଁ ଏଠି ଧନିଆ ପତ୍ର ଦେଇ ଦେଇଥିଲି। ଏଇଭଳି ଆପଣମାନେ ବି ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଆପଣ ଭାତ ଥରେ ଜାଗାରେ ଦୁଇଥର ମାଗି ମାଗିକି ଖାଇବେ। ମୁଁ ଏଠି ଯେଉଁ ପ୍ରୋସେସ୍ରେ ତରକାରୀ ତିଆରି କରିଛି, ଆପଣମାନେ ଯଦି ସେଇ ପ୍ରୋସେସ୍ରେ ତରକାରୀ ତିଆରି କରିବେ, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ତରକାରୀ ବହୁତ ଟେଷ୍ଟି ତିଆରି ହେବ। ଆଉ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଭାବୁଛି ଆପଣମାନେ ମୋ କଥା ରଖିବେ। ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଆଗକୁ ଯାଇପାରିବି। ଏହା ସହିତ ନୂଆ ନୂଆ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ପାଖକୁ ନେଇ ଆସିବି। ଯଦି ଆପଣମାନେ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଣିବାକୁ ତାହା ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।